नमस्कार ମୁଁ କୌଶିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭାରତ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ସଦାସର୍ବଦା ନୂତନ ନୂତନ ଜ୍ଞାନବର୍ଦ୍ଧକ ତଥ୍ୟ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜି ଆମେ ଆରମ୍ଭ କରିବା ଗ୍ରୀନ୍ ଗ୍ଲୋରି ସିଷ୍ଟମ୍ ବିଷୟରେ। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଆପଣଙ୍କୁ ପିଛା ଛାଡ଼ୁନାହିଁ, ଋଣ ଭାରରେ ବୁଡ଼ି ରହିଛନ୍ତି, ଜୀବନର ସମସ୍ତ ରାସ୍ତା ବନ୍ଦ ହେବା ଭଳି ଲାଗୁଥାଏ, ତେବେ ଆଉ ଅଧିକ କାଳ ବିଳମ୍ବ ନ କରି ଆଜି ହିଁ ଗ୍ରୀନ୍ ଗ୍ଲୋରିର ସମ୍ପୂର୍ଣ୍ଣ ତଥ୍ୟ ବୁଝି ନିଅନ୍ତୁ ଏବଂ ମାତ୍ର 2200 ଟଙ୍କା ବିନିମୟରେ ଏକ ସ୍ୱର୍ଗୀୟ ଜୀବନର ଲାଭ ଉଠାନ୍ତୁ। ଆସନ୍ତୁ ଆମେ ଜାଣିବା ଗ୍ରୀନ୍ ଗ୍ଲୋରି ସିଷ୍ଟମ୍ କ'ଣ ଏବଂ ଏହା କିପରି କାମ କରେ। ଗ୍ରୀନ୍ ଗ୍ଲୋରି ସିଷ୍ଟମ୍ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଭାବୁଛନ୍ତି ଯେ ମୁଁ କୌଣସି ମଲ୍ଟି ଲେଭେଲ୍ ମାର୍କେଟିଂ କମ୍ପାନୀ ବିଷୟରେ କି କୌଣସି ବିଜନେସ୍ ପ୍ଲାନ୍ ବିଷୟରେ ବୁଝେଇ ଭାବୁଛନ୍ତି, ତାହେଲେ ସେସବୁ ପ୍ରଥମେ ମନରୁ ହଟାଇ ଦିଅନ୍ତୁ। ଏହା ସବୁଠାରୁ ସମ୍ପୂର୍ଣ୍ଣ ଅଲଗା ଏକ ସିଷ୍ଟମ୍, ଆଉ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇବା ପାଇଁ ଯାଉଛି। ଏହା ଏପରି ଏକ ସିଷ୍ଟମ୍ ଯାହାକି ଆମ ଭଳି ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିରେ ନା ଆମକୁ କୌଣସି କମ୍ପାନୀ ପାଇଁ କାମ କରିବା ପାଇଁ ପଡ଼ିବ, ନା ଏଥିରେ ଆମକୁ କୌଣସି ସାମଗ୍ରୀ ବିକ୍ରି କରିବା ପାଇଁ ପଡ଼ିବ, ନା ଏହାର ଆଡ଼ଭର୍ଟାଇଜମେଣ୍ଟ ପାଇଁ କାମ କରିବା ପାଇଁ ପଡ଼ିବ। ଏଥିରେ କାମ ତ କରିବା ପାଇଁ ପଡ଼ିବ, କିନ୍ତୁ ମହତ୍ ଉଦ୍ଦେଶ୍ୟ ନେଇ କାମ କରିବାକୁ ପଡ଼ିବ। ଏଥିରେ ଆମେ ପରସ୍ପରକୁ ଭାତୃତ୍ୱର ହାତ ବଢ଼ାଇ, ସାହାଯ୍ୟର ହାତ ବଢ଼ାଇ, ଏକ ସୂତ୍ରରେ ବାନ୍ଧି ହୋଇ କାମ କରିବାକୁ ପଡ଼ିବ। ନିଜେ ନିଜ ପାଇଁ କାମ କରିବାକୁ ପଡ଼ିବ। ଅତି ସହଜ ସରଳ କାମ, କିନ୍ତୁ ଲାଭ ଅନେକ। ଏ ସିଷ୍ଟମ୍ ଆଜି ଆମ ଭାରତର ପ୍ରତିଟି କୋଣ ଅନୁକୋଣରେ ତା ଜଡ଼ ମଜବୁତ କରିବାରେ ଲାଗିଛି। ରାଷ୍ଟ୍ର ସେବାର ଭାବନା ନେଇ ସେହି ଲୋକମାନଙ୍କୁ ସାହାଯ୍ୟ କରୁଛି, ଯାହାର ସାହାଯ୍ୟ କରିବା ପାଇଁ କେହି କେବେ ରାଜି ହୁଅନ୍ତି ନାହିଁ। ତେଣୁ ଆସନ୍ତୁ ଜାଣିବା ଏ ସିଷ୍ଟମ୍ଟି କ'ଣ। ଏ ସିଷ୍ଟମ୍ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଯେ ଆପଣ ଶେଷ ଥର ପାଇଁ କେବେ ପୋଷ୍ଟ ଅଫିସ୍ ଯାଇଥିଲେ? ମୁଖ୍ୟତଃ ଉତ୍ତର ଆସିବ ନା କିମ୍ବା ମନେ ନାହିଁ। ଆଜିର ଯୁବପିଢ଼ିଙ୍କୁ ଆମ ଭାରତୀୟ ଡାକର ପୋଷ୍ଟକାର୍ଡ଼, ଡାକ ଟିକେଟ୍ ବିଷୟରେ କିଛି ବି ଜ୍ଞାନ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଭାରତର କୋଣ ଅନୁକୋଣରେ ଥିବା ଭାରତୀୟ ଡାକ ସେବା ମାଧ୍ୟମରେ ପୁଣି ଥରେ ଜଡ଼ିତ ହୋଇ ଭାରତୀୟ ଡାକର ମହତ୍ତ୍ୱକୁ ପ୍ରତି ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରଖିବା, ଯାହାଦ୍ୱାରା ପ୍ରତିଟି ଗରିବ ଭାରତୀୟଙ୍କର ଆର୍ଥିକ ସଙ୍କଟର ଦୂରୀକରଣ ହୋଇପାରିବ। ଆସନ୍ତୁ ଜାଣିବା ଗ୍ରୀନ୍ ଗ୍ଲୋରି କ'ଣ। ଗ୍ରୀନ୍ ଗ୍ଲୋରିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ଡାକ ସେବାକୁ ସମଗ୍ର ପୃଥିବୀରେ 1 ନମ୍ବର ସ୍ଥାନ ଦେବା। ବାହାର ଦେଶୀୟ କମ୍ପାନୀକୁ ପ୍ରାଧାନ୍ୟ ନ ଦେଇ ଆମେ ଆମ ଭାରତୀୟ ଡାକକୁ ମୁଖ୍ୟ ଆଧାର କରି ଆମେ ଏ ସିଷ୍ଟମ୍ ମାଧ୍ୟମରେ ଭାରତୀୟ ସରକାରଙ୍କୁ 5% ଟ୍ୟାକ୍ସ ହିସାବରେ ସାହାଯ୍ୟ କରି ଭାରତକୁ ଉନ୍ନତି ପଥରେ ଆଗାଇ ନେବା ଏବଂ ଲକ୍ଷ ଲକ୍ଷ ଭାରତୀୟଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରିବା। ଗ୍ରୀନ୍ ଗ୍ଲୋରି ସିଷ୍ଟମ୍ରେ ଜଡ଼ିତ ହେବା ପାଇଁ ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କିମ୍ବା ଆଧାର କାର୍ଡ଼ ଥାଏ, ତା ସହ ଆପଣଙ୍କର ଗୋଟେ ଇମେଲ୍ ଆଇଡି ନିତ୍ୟାନ୍ତ ଆବଶ୍ୟକ ଏବଂ ମୋବାଇଲ ନମ୍ବର ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଏହା ସହିତ ଆପଣଙ୍କୁ ମାତ୍ର 2200 ଟଙ୍କା ବିନିମୟରେ ଆପଣ ଏ ସିଷ୍ଟମ୍ ସହିତ ଜଡ଼ିତ ହୋଇପାରିବେ। ଏବେ ମୁଁ ଆପଣଙ୍କୁ ଜଣାଉଛି ଯେ ମୁଁ ଏ ସିଷ୍ଟମ୍ ସହିତ କିପରି ଜଡ଼ିତ ହେଲି ଏବଂ ଏ ସିଷ୍ଟମ୍ କେମିତି କାମ କରେ। ମୁଁ ଯେତେବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଥାଏ, ସେ ସମୟରେ ହଠାତ୍ ମୁଁ ୟୁଟ୍ୟୁବରୁ ଏକ ଗ୍ରୀନ୍ ଗ୍ଲୋରି ସିଷ୍ଟମ୍ ବିଷୟରେ ଏକ ଭିଡ଼ିଓ ଦେଖିଲି। ପ୍ରଥମେ ତ ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ଭାବିଲି ଫେକ୍ କମ୍ପାନୀ ହେଇଥିବ, ପବ୍ଲିସିଟି ପାଇଁ ଏମିତି ଭିଡ଼ିଓ ଛାଡ଼ୁଛନ୍ତି। କିନ୍ତୁ 2-3ଟି ଭିଡ଼ିଓ ଦେଖିବା ପରେ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲି ନାହିଁ। ପ୍ରଥମେ ଭାବିଲି 2200 ଟଙ୍କା, ପୁଣି ଭାବିଲି ଯଦି ଯାଉଛି ତାହେଲେ 6 ଜଣ ଭାରତୀୟଙ୍କ ସାହାଯ୍ୟ ପାଇଁ ଯାଉଛି। ତେଣୁ ମୁଁ ଆଉ କିଛି ବି ନ ଭାବି ସେ କଣ୍ଟାକ୍ଟ ନମ୍ବରରେ କଲ୍ କଲି ଏବଂ ପୁଣି ଥରେ ତାଙ୍କୁ ଗ୍ରୀନ୍ ଗ୍ଲୋରି ସିଷ୍ଟମ୍ ବିଷୟରେ ପଚାରି ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ବୁଝିନେଲି। ସେ ମୋତେ ଏକ ଫର୍ମ ମେଲ୍ କରିଦେଲେ। ମୁଁ ସେ ଫର୍ମକୁ ନେଇ ମନି ଅର୍ଡ଼ର କରିଦେଲି। ମୁଁ ମନି ଅର୍ଡ଼ର କଲା ପରେ ତାଙ୍କୁ ସ୍କାନ୍ କପି ପଠାଇଦେଲି। ସେ ମୋତେ ଆଇଡି ପାସୱାର୍ଡ଼ ଜେନେରେଟ୍ କରି ମୋତେ ସିଷ୍ଟମ୍ ଭିତରେ ପସାଇଲେ। ମୁଁ ସେ ଆଇଡି ପାସୱାର୍ଡ଼ ନେଇ ସିଷ୍ଟମ୍ ଭିତରେ ପଶି ଫର୍ମ 4ଟି ଡାଉନଲୋଡ଼୍ କଲି ଏବଂ ମୁଁ ସେମିତି 4 ଜଣଙ୍କ ପାଖରୁ 2200 ଲେଖାଏଁ ନେଇ ମନି ଅର୍ଡ଼ର ମାଧ୍ୟମରେ ତାଙ୍କୁ ମଧ୍ୟ ସିଷ୍ଟମ୍ ସହିତ ଜଡ଼ିତ କରାଇଲି। ମୁଁ 4 ଜଣଙ୍କ ପାଖରୁ 2200 ଲେଖାଏଁ 8800 ଟଙ୍କା ନେଲି ଏବଂ ସେଥିରୁ ମୁଁ ସିଷ୍ଟମ୍ ସହ ଜଡ଼ିତ ହେବା ବେଳେ ଯେଉଁ 2200 ଟଙ୍କା ସାହାଯ୍ୟ କରିଥିଲି, ସେ ଟଙ୍କା ପୁଣି ମୁଁ ନିଜେ ଫେରି ପାଇଲି। ଆଉ ରହିଲା 6600 ଟଙ୍କା। ସେ 6600 ଟଙ୍କାକୁ 3 ଜଣଙ୍କ ପାଖକୁ 1050 ଟଙ୍କା ଏବଂ ଆଉ 3 ଜଣଙ୍କ ପାଖକୁ 1000 ଟଙ୍କା ଲେଖାଏଁ ଭାରତୀୟ ଡାକ ଦ୍ୱାରା ମନି ଅର୍ଡ଼ର କରି ପଠାଇ ଦିଆଗଲା। ସେମାନଙ୍କ ପାଖକୁ ସର୍ବମୋଟ 6150 ଟଙ୍କା ମନି ଅର୍ଡ଼ର ଦ୍ୱାରା ପଠାଇ ଦିଆଗଲା। ଏହାପରେ ମନି ଅର୍ଡ଼ରର
ଅରିଜିନାଲ ରସିଦ ସବୁକୁ ଫର୍ମରେ ଲଗାଇ ସ୍କାନ୍ କରି ସିଷ୍ଟମକୁ ପଠାଇ ଦିଆଗଲା। ମନି ଅର୍ଡର ରସିଦରେ ଥିବା EMO PNR ନମ୍ବରକୁ ଭାରତୀୟ ଡାକ ୱେବସାଇଟରେ ଟ୍ରାକ୍ କନସାଇନମେଣ୍ଟରେ ଚେକ୍ କରାଯାଏ। ଏହାପରେ ସିଷ୍ଟମ ସଠିକ ବିବରଣୀ ପାଇବା ପରେ ମୋ ଦ୍ୱାରା ଯୋଗ ଦେଇଥିବା ସେ 4 ଜଣଙ୍କୁ ମଧ୍ୟ ସିଷ୍ଟମ ତା ମଧ୍ୟରେ ସାମିଲ କରିନିଏ। ବାସ୍, ଏତିକିରେ ମୋ କାମ ସରିଯାଉଛି। ଠିକ୍ ସେହିପରି ସେ 4 ଜଣଙ୍କୁ ମଧ୍ୟ ଏହି କାମ କେବଳ ଥରେ ମାତ୍ର କରିବାର ଅଛି। 4 ଜଣଙ୍କ ପାଖରୁ 2200 ଲେଖାଏଁ ଆଣି ନିଜର 2200 ଟଙ୍କା ରଖିନେବାର ଅଛି ଏବଂ ଆଉ 6150 ଟଙ୍କା ମନି ଅର୍ଡର କରିବାର ଅଛି। କିନ୍ତୁ ଧ୍ୟାନ ଦିଅନ୍ତୁ, 6600ରୁ 6150 ଟଙ୍କା ମନି ଅର୍ଡର ଗଲା। ଆଉ ରହିଲା 450 ଟଙ୍କା। ତାକୁ କ'ଣ କରିବା? ସେ 450 ଟଙ୍କାରୁ 310 ଟଙ୍କା ମନି ଅର୍ଡର ବାବଦକୁ, 40 ଟଙ୍କା ଫର୍ମର କଲର ପ୍ରିଣ୍ଟ ବାବଦକୁ ଏବଂ ଆଉ 100 ଟଙ୍କା ଫର୍ମ ସ୍କାନ୍ କରିବା ପାଇଁ, ଯାହାକି ଏ କାମ ଯିଏ ବି କରିଥାଏ ସିଷ୍ଟମ ତାକୁ ଏ ଟଙ୍କାଟା ଦେଇଥାଏ। ସିଷ୍ଟମ ଦ୍ୱାରା କୌଣସି ବି ଫିସ୍ କିମ୍ବା ଚାର୍ଜ ନିଆଯାଏ ନାହିଁ। ଯେତେବେଳେ ଆପଣ ସିଷ୍ଟମରେ ଜଡ଼ିତ ହେଉଛନ୍ତି ସେତେବେଳେ ଆପଣ ପ୍ରଥମ ନମ୍ବରରେ ରହୁଛନ୍ତି। ଯିଏ ଆପଣଙ୍କୁ ସିଷ୍ଟମରେ ଜଡ଼ିତ ହେବାରେ ସାହାଯ୍ୟ କରିଛନ୍ତି ସେ ଦ୍ୱିତୀୟ ନମ୍ବରରେ ରହିବେ। ଏହି କ୍ରମରେ ଯିଏ ଯାହାକୁ ସିଷ୍ଟମରେ ଜଡ଼ିତ କରାଇଥିବେ ତା ଉପରେ ରହିବେ। ଯେତେବେଳେ ଆପଣ ସିଷ୍ଟମରେ ଜଡ଼ିତ ହେବାର ସୌଭାଗ୍ୟ ପାଉଛନ୍ତି ସେତେବେଳେ ଆପଣଙ୍କୁ ମଧ୍ୟ 4ଟି ଫର୍ମ ମିଳୁଛି। ସେ 4ଟି ଫର୍ମକୁ ନେଇ ଆପଣ ଯେତେବେଳେ 4 ଜଣଙ୍କୁ ଜଡ଼ିତ ହେଉଛନ୍ତି ଆପଣ ଦ୍ୱିତୀୟ ନମ୍ବରକୁ ଯାଉଛନ୍ତି। 4 ଜଣଙ୍କୁ ଯୋଡ଼ିବା ମାତ୍ରେ ଆପଣ 2650 ଟଙ୍କା ପାଇଯାଉଛନ୍ତି। ସେ 4 ଜଣ ମଧ୍ୟ ସେହି ପ୍ରକ୍ରିୟା କରିବେ। ଯେତେବେଳେ ସେ 4 ଜଣ ଆଉ 4 ଜଣଙ୍କୁ ଯୋଡ଼ୁଛନ୍ତି ସେତେବେଳକୁ 16 ଜଣ ସିଷ୍ଟମକୁ ଆସିଯାଉଛନ୍ତି। ଏହି ପ୍ରକ୍ରିୟା 7 ନମ୍ବର ଲେବୁଲ ପର୍ଯ୍ୟନ୍ତ ଚାଲୁ ରହିବ। ତ ମୁଖ୍ୟ ବୁଝିବାର ବିଷୟ ରହିଲା, ଯେତେବେଳେ ଆପଣ 4 ଜଣଙ୍କୁ ଯୋଡ଼ୁଛନ୍ତି 2650 ଟଙ୍କା ପାଇପାରୁଛନ୍ତି, ସେତେବେଳେ ଆପଣ ରହୁଛନ୍ତି ଦ୍ୱିତୀୟ ଲେବୁଲରେ। ସେ 4 ଜଣ ଯେତେବେଳେ ଆଉ 4 ଜଣଙ୍କୁ ସିଷ୍ଟମରେ ଜଡ଼ିତ କରୁଛନ୍ତି ଆପଣଙ୍କୁ ପ୍ରତି 4 ଜଣରେ 1000 ଟଙ୍କା ଲେଖାଏଁ ମନି ଅର୍ଡର ଆସିବାରେ ଲାଗିବ। ଯିଏ ବି 4 ଜଣଙ୍କୁ ଜଡ଼ିତ କରାଇବେ ସେ ତା 2650 ଟଙ୍କା ରଖିନେବେ ଏବଂ ଆଉ 1000 ଟଙ୍କା ଲେଖାଏଁ ମନି ଅର୍ଡର କରିବେ। ମୁଁ ଲେଭେଲ କ୍ରମରେ ମୋଟାମୋଟି ହିସାବ ଆପଣଙ୍କୁ ଜଣାଇ ଦେଉଛି। ଲେଭେଲ 1ରେ ଆପଣଙ୍କ 4ଟି ଆଇଡି ଆକ୍ଟିଭ ହେଇଯିବ ଏବଂ ଆପଣ ସେଥିରୁ 2650 ଟଙ୍କା ପାଇପାରୁଛନ୍ତି। ଲେଭେଲ 2ରେ ଆପଣ ଯେଉଁ 4 ଜଣ ଜଡ଼ିତ ହେଲେ ସେମାନେ 4 ଜଣଙ୍କୁ ଜଡ଼ିତ କରିବେ। ତ ଆପଣ ସେଥିରୁ ପ୍ରତ୍ୟେକ 4ଟି ଆଇଡିରୁ 1000 ଟଙ୍କା ଲେଖାଏଁ 4000 ଟଙ୍କା ପାଉଛନ୍ତି। ଲେଭେଲ 3ରେ ସେହି କ୍ରମରେ 16 ଜଣଙ୍କ ପାଖରୁ 1000 ଟଙ୍କା ଲେଖାଏଁ ଆସିବ, ତ 16000 ଟଙ୍କା ପାଇପାରିବେ। ଲେଭେଲ 4ରେ 64 ଜଣଙ୍କ ପାଖରୁ 1000 ଟଙ୍କା ଲେଖାଏଁ ଆସିବ, 64,000 ଟଙ୍କା ପାଇବେ। ଲେଭେଲ 5ରେ ସେହି କ୍ରମରେ 256 ଜଣଙ୍କ ପାଖରୁ 1050 ଟଙ୍କା ଲେଖାଏଁ ଆସିବ, ସେତେବେଳକୁ ଆପଣ 2,68,800 ଟଙ୍କା ପାଇବେ। ଲେଭେଲ 6ରେ ସେହି କ୍ରମରେ 1024 ଜଣଙ୍କ ପାଖରୁ 1050 ଟଙ୍କା ଲେଖାଏଁ ଆସିବ, ସେତେବେଳକୁ ଆପଣ 10,75,200 ଟଙ୍କା ପାଇପାରୁଛନ୍ତି। ଲେଭେଲ 7ରେ ଆପଣ 1050 ଜଣଙ୍କ ପାଖରୁ 1050 ଟଙ୍କା ହିସାବରେ 4,096 ଜଣଙ୍କ ପାଖରୁ ସର୍ବମୋଟ 43,800,000 ଟଙ୍କା ପାଇପାରୁଛନ୍ତି। ତ ସର୍ବମୋଟ ଆମେ ଯଦି ପ୍ରଥମ ଲେଭେଲ 1ରୁ ଲେଭେଲ 7 ପର୍ଯ୍ୟନ୍ତ ଆମେ ହିସାବ କରିବା, ସର୍ବମୋଟ ଆମେ ପାଇପାରୁଛନ୍ତି 57,28,800 ଟଙ୍କା। ଆମେ ମାତ୍ର 2200। ଯେକୌଣସି ଲାଇନରେ ଆପଣଙ୍କର ଯେତେବେଳକୁ 7th ଲେଭେଲ କମ୍ପ୍ଲିଟ୍ ହେଇଯାଉଛି ସେତେବେଳେ ଆପଣ ସିଷ୍ଟମରୁ ଅଟୋମେଟିକ୍ ବାହାରି ଯାଉଛନ୍ତି। ତାପରେ ପୁଣି ଆପଣ ସେ ସିଷ୍ଟମ ମଧ୍ୟରେ ଜଡ଼ିତ ହୋଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ପୁଣି ଥରେ ନୂଆ ଭାବରେ ଆଉ ଜଣଙ୍କ ସାହାଯ୍ୟରେ ପୁଣି ଥରେ 2200 ଟଙ୍କା ଦେଇ ଫର୍ମ ନେଇ ମନି ଅର୍ଡର ମାଧ୍ୟମରେ ଆପଣ ପୁଣି ସିଷ୍ଟମ ମଧ୍ୟରେ ପଶିପାରିବେ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଆପଣ ଏ ସିଷ୍ଟମରେ ଜଡ଼ିତ ହୋଇ ବାହାରି ଯିବା ପର୍ଯ୍ୟନ୍ତ ଆପଣ 5,460 ଜଣ ଲୋକଙ୍କୁ ପୋଷ୍ଟ ଅଫିସ ପଠାଇ ସାରିଥାନ୍ତି, ଯେଉଁମାନେ କି କେବେ ବି ଭାରତୀୟ ଡାକ ସେବା ବିଷୟରେ ଚିନ୍ତା ବି କରିବା ଭୁଲି ଯାଇଥିଲେ। ସେହି ଲୋକଙ୍କ ମାଧ୍ୟମରେ ହିଁ 57,28,000 ଟଙ୍କାର ମନି ଅର୍ଡର ମିଳିପାରୁଛି ଏବଂ 16,92,960 ଟଙ୍କାରୁ ଅଧିକ ପରିମାଣ ମନି ଅର୍ଡର ଚାର୍ଜ ଭାରତ ସରକାରଙ୍କ ପାଖକୁ ଯାଇଥାଏ। ଦେଖନ୍ତୁ, ଏ ପୁରା ପ୍ରକ୍ରିୟାରେ ଗ୍ରୀନ୍ ଗ୍ଲୋରି ଦ୍ୱାରା କିଛି ବି ଫିସ୍ ବା ଚାର୍ଜ ରଖାଯାଉ ନାହିଁ।
ତେଣୁ ଆସନ୍ତୁ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣେ ଜଣଙ୍କ ଦ୍ୱାରା ବନ୍ଧୁତାର ସୂତ୍ରରେ ବାନ୍ଧି ରଖୁଥିବା ଭଳି ଭାରତୀୟ ଡାକ ସେବାରେ ଏ ନୂତନ ଗ୍ରୀନ୍ ଗ୍ଲୋରି ସିଷ୍ଟମକୁ ଯୁବପିଢ଼ି ମଧ୍ୟରେ ପ୍ରଚାର ଓ ପ୍ରସାର କରିବା, ନିଜ ସାହାଯ୍ୟ ପାଇଁ ଅନ୍ୟର ସାହାଯ୍ୟ କରିବା, ରାଷ୍ଟ୍ର ନିର୍ମାଣର ଏକ ଅଦ୍ଭୁତ କାର୍ଯ୍ୟ କରୁଥିବା ଏ ସିଷ୍ଟମ ମାଧ୍ୟମରେ ଆସନ୍ତୁ ଆମେ ସମସ୍ତେ ଜଡ଼ିତ ହେବା ଏବଂ ଏ ଭାରତ ମାତାକୁ ଉନ୍ନତିର ପଥରେ ଆଗେଇ ନେବା। ଧନ୍ୟବାଦ। ନମସ୍କାର।